ସରକାର କ୍ଷମତାକୁ ଆସିଲା ବେଳେ ଘୋଷଣା କରିଥିଲେ ଯେ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରିବେ, ନୂତନ ନିଯୁକ୍ତି ସୃଷ୍ଟି କରିବେ। ରାଜ୍ୟ ସରକାର ହେବାର ମାସେ ଅତିକ୍ରମ ହୋଇଗଲାଣି, ତୁରନ୍ତ ରାଜ୍ୟ ସରକାର ମାସକ ମଧ୍ୟରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ବ୍ଲକ ସ୍ତରଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କୁ ଚାକିରିରୁ ବିଦାୟ କରି ନୂତନ କର୍ମନିଯୁକ୍ତି ସୃଷ୍ଟି କରନ୍ତୁ। ସାରା ରାଜ୍ୟରେ 5 ଲକ୍ଷ ବେକାର ବର୍ତ୍ତମାନ ବସିଛନ୍ତି, ଯେଉଁମାନଙ୍କୁ ଚାକିରି ଦେବା ପାଇଁକି ଏ ସରକାର ଘୋଷଣା କରିଥିଲେ, ତୁରନ୍ତ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ଆସନ୍ତା 1 ଅଗଷ୍ଟ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, କ୍ରାନ୍ତି ଦିବସ ପର୍ଯ୍ୟନ୍ତ ଗୋଟିଏ ଜନସମ୍ପର୍କ ଅଭିଯାନ ଚାଲିବ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଜନସାଧାରଣ କେମିତି ସହଯୋଗ କରିବେ, ଜନସାଧାରଣ ଯୋଡ଼ି ହେବେ, ସେଥିପାଇଁକି ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ଏବଂ ବିଭିନ୍ନ ଯୋଜନାରେ ଯେଉଁଭଳି ଭାବରେ ହରିଲୁଟ୍ ହେଉଛି ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନ କରାଯିବ ଯେ ଆପଣମାନେ ଭ୍ରଷ୍ଟାଚାରଠାରୁ ଦୂରରେ ରୁହନ୍ତୁ। ବ୍ଲକ ଅଫିସ୍ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ବିଭିନ୍ନ ସ୍ତରରେ ଯେଉଁଠି ଦୁର୍ନୀତି ହେଉଛି ଦୁର୍ନୀତିକୁ ପ୍ରତିରୋଧ କରନ୍ତୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ସମ୍ପର୍କରେ ଆସନ୍ତା 1 ଅଗଷ୍ଟ ପ୍ରଥମ ସପ୍ତାହରେ ବ୍ୟାପକ କାର୍ଯ୍ୟକ୍ରମ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ନିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।